ମ୍ୟାଡାମ ଆପଣ ଏଜ୍ କଥା କହୁଥିଲେ, ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ, ତେବେ ଜଣେ ବିବାହ କରିବାର ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ କେତେ ରହିଛି ଏବଂ ଜଣେ ଗର୍ଭଧାରଣର ବୟସ ସୀମା କେତେ ରହିବା ଦରକାର? କାହିଁକିନା ଆମେ ଜାଣିଛନ୍ତି ସାଧାରଣତଃ ଏବେ ସମସ୍ତେ ଚାହୁଁଛନ୍ତି ଆମେ ବାହା ହେବା ପରେ 2-3 ବର୍ଷ ଲାଇଫକୁ ଫୁଲି ଏନ୍ଜୟ କରିବୁ, ତାପରେ ଛୁଆ କନସିଭ୍ କରିବୁ, କିନ୍ତୁ ପ୍ରକୃତରେ ଏଜ୍ ଲିମିଟେସନ୍ କେତେ ରହିବା ଦରକାର? ହଁ, ଡେଫିନେଟଲି ଏଜ୍ର ଗୋଟେ ବହୁତ ବଡ଼ ରୋଲ୍ ରହିଛି, ଆଉ ଆଇଡ଼ିଆଲ ଏଜ୍ ହେଉଛି ଗର୍ଭଧାରଣ କରିବାର 25-30 ବର୍ଷ, ଯେଉଁଟା ଆମେ ଆଇଡ଼ିଆଲ ବୋଲି କହୁଛୁ। ଆଉ ଯଦି ଜଣେ ଆମର 30 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଉଛି କିମ୍ବା 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଉଛି, ସେଇଟାକୁ ଆମେ ତାକୁ ଧରୁଛେ ଧର ଆମର ବଡ଼ିରେ ଯେଉଁ ହର୍ମୋନ୍ ଗୁଡ଼ାକ ଅଛି ସେ ଲେବଲ୍ ଗୁଡ଼ାକ ଫଲ୍ କରିଯାଏ। ତେଣୁ ଯଦି ଆପଣ ଅର୍ଲି ମ୍ୟାରେଜ୍ କରୁଛନ୍ତି 25-27 ବର୍ଷ ଭିତରେ, ତାହେଲେ ଆପଣଙ୍କ ହାତରେ 2-3 ବର୍ଷ ସମୟ ରହିବ, ଆଉ ସେଥିପାଇଁ ଆପଣ ତରତର ନ ହେଇକିରି ଆପଣ 2-3 ବର୍ଷ ସମୟ ନେଇପାରିବେ। କିନ୍ତୁ ଯଦି ଆପଣଙ୍କର ବୟସ 35 ହେଲା ଏବଂ ସେଇ ଅନୁସାରେ ଯଦି ଆପଣଙ୍କ ସ୍ୱାମୀଙ୍କର ବୟସ ବି ଅଧିକା, ତେଣୁ ସେ ତ ଆପଣ ବିଳମ୍ବ ନ କରିକି ଯଦି 6 ମାସ ଭିତରେ ଆପଣ ଟ୍ରାଏ କରୁଛନ୍ତି କନସିଭ୍ କରୁନାହାନ୍ତି, ତାହେଲେ ନିହାତି ପରାମର୍ଶ କରିବା ଦରକାର। କେତେ ଏଜ୍ ଲିମିଟେସନ୍ କେତେ ରହିବା ଦରକାର? ଏବଂ ଯଦି ଆପଣ 1-2 ବର୍ଷ ପରେ ଯଦି ଆପଣଙ୍କର ଛୁଆ ନ ହେଉଛି, ତେବେ ଆପଣମାନେ ସିଧାସଳଖ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଜମାରୁ ବିଳମ୍ବ କରନ୍ତୁନି। ତେବେ ମ୍ୟାଡ଼ାମ, ଯେଉଁ ସାଧାରଣତଃ ଆମେ ଦେଖୁଛନ୍ତି ଯେ ଯେମିତି ଆମେ କଥା ହେଉଥିଲେ ଯେ ସମସ୍ତେ ଚାହୁଁଛନ୍ତି ଯେ ବିଳମ୍ବରେ ଛୁଆ ହେଉ, କାହିଁକିନା ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ ଏବଂ ଗୋଟେ ବାଉଣ୍ଡ ଭିତରକୁ ଆସିଯାଆନ୍ତି, ଗୋଟେ ବର୍ଡନ୍ ଭିତରକୁ ଆସିଯାଆନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଛୁଆ ବିଳମ୍ବରେ ହେଉ। ତେବେ ଯେଉଁଥିପାଇଁ କି ଦେଖିବାକୁ ମିଳିଥାଏ ଯେ ଗର୍ଭ ନିରୋଧକ ବଟିକା ଖାଇଥାନ୍ତି, ବିଭିନ୍ନ ମେଡ଼ିସିନ୍ ଖାଆନ୍ତି ଯେ ଛୁଆ ନଷ୍ଟ କରିବା ପାଇଁ, ତେବେ ଅତ୍ୟଧିକ ପରିମାଣରେ ଏସବୁ ଟାବ୍ଲେଟ୍ସ ୟୁଜ୍ କରିବା ଦ୍ୱାରା ଯଦି କହିବା ବନ୍ଧ୍ୟାଦୋଷ ଉପରେ କିଛି ପ୍ରଭାବ ପକାଇଥାଏ କି? ଦେଖନ୍ତୁ, ଯେମିତି ନିବେଦିତା କହିଲ ଯେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଡେଫିନେଟଲି ଏଇଟା ଗୋଟେ ମାନେ ସ୍ତ୍ରୀ ଲୋକର ଲାଇଫ୍ରେ ଇଟ୍ ୱିଲ୍ ଆଡ଼୍ ଏ ନ୍ୟୁ ଚାପ୍ଟର, ଗୋଟେ ନୂଆ ଚାପ୍ଟର ଏଇଟା ଗୋଟେ ସ୍ତ୍ରୀ ଲୋକର ଲାଇଫ୍ରେ। କିନ୍ତୁ ଯେମିତି ଗର୍ଭନିରୋଧକର ବିଭିନ୍ନ ପ୍ରକାର ଉପାୟ ଅଛି, ଯଦି ଆପଣଙ୍କର ଛୁଆ ପିଲା ହେଇନି, ଆପଣ ପ୍ରଥମ ଥର ପାଇଁ ମାଆ ହେବାକୁ ଚାହୁଁଛନ୍ତି, ଡେରିରେ ହେବାକୁ ଚାହୁଁଛନ୍ତି ଏବଂ ଗର୍ଭନିରୋଧକ ବଟିକା ନେଉଛନ୍ତି, ଏଇଟା ଆବସୋଲ୍ୟୁଟଲି ସେଫ୍, ମାନେ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଏକାକାଳୀନ ଆପଣ 10-12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗର୍ଭଧାରଣଙ୍କ ବଟିକା ନେଇପାରିବେ। ଯେମିତି କୁହନ୍ତି ଯେ ଓଜନ ବଢ଼ିଯିବ, ମୋଟା ହୋଇଯିବେ ଆପଣ, ଅନ୍ୟ କିଛି ରୋଗ ହେବ ଦେହରେ, ସେସବୁ ଜିନିଷ କିଛି ନାହିଁ। କାରଣ ଆଜିକାଲି ଯେଉଁ ଗର୍ଭନିରୋଧକ ବଟିକା ସବୁ ଆସୁଛି ସବୁ ନ୍ୟୁ ଜେନେରେସନ୍ର, ଏବଂ ସେଥିରେ ବହୁତ ଲୋ ଡୋଜ୍ରେ ରହୁଛି ହର୍ମୋନ୍, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ଗର୍ଭଧାରଣ ଉପରେ ଫ୍ୟୁଚର୍ରେ ବା ଭବିଷ୍ୟତରେ କୌଣସି ପ୍ରକାର ଇଫେକ୍ଟ ପକାଇବନି। ତେଣୁ ଆପଣ ଆରାମରେ ମାନେ ବିନା କିଛି ଇଏରେ ଅସୁବିଧାରେ ଆପଣ ଗର୍ଭନିରୋଧକ ବଟିକା ଏକାକାଳୀନ 2-3 ବର୍ଷ ଏବଂ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ।